ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୂର୍ବ କାଳରେ ଯଦି କେହି କୁକୁରକୁ ସ୍ପର୍ଶ କରିଦିଏ କିମ୍ବା କୁକୁର ଘର ମଧ୍ୟକୁ ପ୍ରବେଶ କରିଯାଏ, ତେବେ ସେମାନେ ଲୁଗାପଟା ସଫା କରି, ଘର ସଫା କରି ସ୍ନାନ କରିଥାନ୍ତି। କିନ୍ତୁ କଣ ଆପଣମାନେ ଜାଣନ୍ତି, ଏହି ଅଛୁଆଁ ମନାଯାଉଥିବା କୁକୁର ପୁରୀ ଶ୍ରୀମନ୍ଦିରରେ ପୂଜା ପାଏ? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ମୁକ୍ତି ମଣ୍ଡପର ପଛ ପାଖରେ ଥିବା ଅନନ୍ତ ନାରାୟଣ ମୂର୍ତ୍ତି ପାଖ କାନ୍ଥରେ ଏକ କୁକୁର ପୂଜା ପାଉଛି। ତେବେ କିଏ ସେ କୁକୁର? ଶ୍ରୀମନ୍ଦିରରେ ପୁଣି କୁକୁର କାହିଁକି ପୂଜା ପାଉଛି? ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ। ଯେବେ ପୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଥିଲା, ବ୍ରହ୍ମଦେବ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଆସିଥାନ୍ତି। ସେ ମୁକ୍ତି ମଣ୍ଡପରେ ବସିଥାନ୍ତି। ତାଙ୍କ ସହ ଭରଦ୍ୱାଜ ମୁନି, ଦୁର୍ବାସା ଋଷି, ତା ସହ ଆହୁରି ବହୁତ ମୁନି ଋଷିମାନେ ଉପସ୍ଥିତ ଥାନ୍ତି। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ସ୍ତୁତି କରୁଥାନ୍ତି। ଏହି ସମୟରେ ହଠାତ୍ ଏକ କୁକୁରର ଭୁକିବାର ଶବ୍ଦ ଶୁଣାଗଲା। ବାରମ୍ବାର କୁକୁରଟି ଭୁକୁଥିବାରୁ ବେଦ ପାଠରେ ବାଧା ଉପୁଜୁଥିଲା। ବହୁତ ସମୟ ହୋଇଗଲା, ତଥାପି କୁକୁରଟି ଭୁକିବା ବନ୍ଦ କରୁନଥାଏ। ବ୍ରହ୍ମଦେବ ଏହା ଦେଖି କହିଲେ, ଏତେ ବଡ଼ କାମରେ ଏହି କୁକୁରଟି ଭୁକିବାର ସାହସ କିପରି କରିପାରୁଛି? ତୁମେମାନେ ତା ପାଖକୁ ଯାଇ ତାକୁ ପଚାର, ତାର କଣ ହୋଇଛି। ସିପାହୀମାନେ କୁକୁରଟି ପାଖକୁ ଯାଇ ତାକୁ କହିଲେ, ତୋତେ କଣ ଦେଖାଯାଉନି, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ବେଦ ପାଠ ପଢାଯାଉଛି, ପ୍ରସାଦ ରନ୍ଧନ ଚାଲିଛି, ଏତେ ବଡ଼ କାମ ହେଉଛି, କିନ୍ତୁ ତୋର ଭୁକିବାର ବନ୍ଦ ହେଉନାହିଁ? କୁକୁରଟି କହିଲା, ମୁଁ ଟିକେ ବ୍ରହ୍ମଦେବଙ୍କ ସହ କଥା ହେବାକୁ ଚାହୁଁଛି। ସିପାହୀମାନେ ବ୍ରହ୍ମଦେବଙ୍କୁ ଯାଇ ଏହି କଥା ଜଣାଇଲେ। ବ୍ରହ୍ମଦେବ କହିଲେ, ଠିକ ଅଛି, ମୁଁ ତ ସବୁ ପଶୁ ପକ୍ଷୀ ପ୍ରାଣୀମାନଙ୍କୁ ସୃଷ୍ଟି କରିଛି। ମୁଁ ଯଦି ତାଙ୍କ କଥା ନ ଶୁଣିବି, ଆଉ କିଏ ଶୁଣିବ? ମୁଁ ଯାଇ ତାକୁ ଦେଖା କରୁଛି। ଏହା କହି ବ୍ରହ୍ମଦେବ କୁକୁରଟି ପାଖକୁ ଗଲେ। କୁକୁରଟି ବ୍ରହ୍ମଦେବଙ୍କୁ ପ୍ରଣାମ କଲା ଆଉ କହିଲା, ହେ ବ୍ରହ୍ମଦେବ, ସମସ୍ତ ଦେବାଦେବୀ ମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି। ମୁଁ ମଧ୍ୟ ପ୍ରଭୁଙ୍କର କିଛି ସେବା କରିବାକୁ ଚାହୁଁଛି। ଦୟାକରି ମହାପ୍ରଭୁଙ୍କର ସେବା କରିବାକୁ ସୁଯୋଗ ଦିଅନ୍ତୁ। ବ୍ରହ୍ମଦେବ ହଠାତ୍ କଣ କହିବେ କିଛି ଜାଣିପାରିଲେ ନାହିଁ। କୁକୁରଟି ପୁଣି କଣ ବା ସେବା କରିବ ମହାପ୍ରଭୁ ଜଗନ୍ନାଥଙ୍କର, ସେ ପୁଣି ପୁରୀ ଶ୍ରୀମନ୍ଦିରରେ? ବ୍ରହ୍ମଦେବ କିଛି ସମୟ ଭାବିଲା ପରେ କହିଲେ, ଠିକ ଅଛି, ତୁମେ ଏହି ଦକ୍ଷିଣ ଦ୍ୱାର ପାଖରେ ସର୍ବଦା ଜଗି ରହିବ। କାରଣ ଏପଟେ ଆନନ୍ଦ ବଜାର ଆଉ ସେପଟେ ରୋଷଶାଳା। ରୋଷଶାଳାରେ ଯଦି କିଛି ମଧ୍ୟ ବ୍ୟତିକ୍ରମ ହୋଇଥାଏ, ତେବେ ତୁମେ ହଠାତ୍ ଆବିର୍ଭାବ ହେବ ଆଉ ସମସ୍ତଙ୍କୁ ଦେଖାଦେଇ ହଠାତ୍ ମଧ୍ୟ ଉଭାନ ହୋଇଯିବ। ସେହିଦିନ ଯେତେ ଲକ୍ଷ ଟଙ୍କାର ଭୋଗ ବନାଯାଇଥିଲେ ମଧ୍ୟ ସେହି ପ୍ରସାଦ ଖତକୁ ଯିବ, ସବୁ ପ୍ରସାଦ ପୋତା ହେବ। ସେହିଦିନ ପ୍ରଭୁ ଜଗନ୍ନାଥ ପ୍ରସାଦ ଖାଇବେ ନାହିଁ। ସେହିଦିନ ମହାପ୍ରଭୁ ଜଗନ୍ନାଥ ବଡ଼ପଣ୍ଡାଙ୍କ ପାଣିଚଳୁରେ ମଧ୍ୟ ଦେଖାଯାଆନ୍ତି ନାହିଁ। ଆଉ ଏହା ସତ୍ୟ ମଧ୍ୟ। ବହୁତ ଥର ଶ୍ରୀମନ୍ଦିରରେ ହଠାତ୍ ସେବକମାନେ କୁକୁରଟିକୁ ଦେଖିଛନ୍ତି ଆଉ ହଠାତ୍ କୁକୁରଟି ଅନ୍ତର୍ଧ୍ୟାନ ମଧ୍ୟ ହୋଇଯାଏ। ଏମିତି ବହୁତ ଥର ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ପୋତା ଯାଇଛି। ତେବେ ଏହି କୁକୁରଟିକୁ ଶ୍ରୀମନ୍ଦିରରେ କୁତାମଚଣ୍ଡୀ ଭାବରେ ପୂଜା କରାଯାଏ। ରୋଷଶାଳାରେ କିଛି ମଧ୍ୟ ଭୁଲଭାଲ ହେଲେ ସେବକମାନେ ସିନା ଜାଣିପାରନ୍ତି ନାହିଁ, କିନ୍ତୁ ଏହି କୁତାମଚଣ୍ଡୀ ଏହାକୁ ଠିକ ଭାବରେ ଜାଣିପାରନ୍ତି ଆଉ ଆବିର୍ଭାବ ହୋଇ ଏହା ଜଣାଇ ଦିଅନ୍ତି ଯେ ଆଜିର ମହାପ୍ରସାଦ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, କଣ ଆପଣମାନେ ଜାଣିଥିଲେ ପୁରୀ ଶ୍ରୀମନ୍ଦିରରେ କୁକୁରକୁ ମଧ୍ୟ ପୂଜା କରାଯାଏ?